ମୋ ଘରୁ ମାଲ ନେଇକି ଆଇଲା କିସ ବଣ୍ଟି ଭାକୁର ନେଇକି ନ କରୁ ଖାଲି ଚିରିଯିବ ସେ ମରିଯିବ ତାକୁ ହାତରେ ବଣ୍ଟି ଦି ତୁର୍କା ଗୋଟେ ଜାଗାର ଏଇଠି ଦି ଜଣ ଭିତରେ ଆସ ଛାଡ଼ି ଦେଇଛି ମାଛ ନେଇକି ମୋ ଫଟୋ ଉଠେଇଛି ନା ତମର ତ ଫଟୋ ଉଠୁ ଆଚ୍ଛା ଦେଖାଅ ଟିକେ କେତେ କିଲୋ ହବ ଟିକେ କହିବ ନା ମାତ୍ର ପେଟକି ଦେଖାନ୍ତି ନା ଖରାପ କରିଦେଲୁ ଇଏ ହାସ୍ୟ ହେଇପାରିବ